65 ବର୍ଷ ହେଲା ଲିଙ୍ଗରାଜ ସେବା କରିବାର ସୁଯୋଗ ପ୍ରଭୁ ଦେଇଛନ୍ତି। ମୁଁ ଯେତେବେଳେ କ୍ଲାସ୍ 9ରେ ପଢ଼େ, ଭଲେଣ୍ଟିୟର ହେଇ ଲୋକଙ୍କୁ ପାଣି ଯୋଗେଇବା, ଡାକ୍ତରଖାନା ନେବା, କିଏ ପଡ଼ିଗଲା କେଉଁଠି, ଗାଡ଼ କାଠ ରହିଗଲା କେଉଁଠି, ରଥ ରହିଯାଇଛି, ଆଡ଼ କାଠ ଆଣି ପଛକୁ ଘୁଞ୍ଚେଇବା ଇତ୍ୟାଦି କରି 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 ଆସି ଏଥର ରଥ ଯେଉଁ ହେଲା ଅତି ଅନ୍ୟାୟ କରାଗଲା। ପୁଲିସ ଭାଇଙ୍କର ତ୍ରୁଟି ରହିଲା, ଆମ ନେତାମାନଙ୍କର ତ୍ରୁଟି ରହିଲା। 4:30 ପର୍ଯ୍ୟନ୍ତ ରଥ ଉପରକୁ ଲୋକ ଗଲେ ଦର୍ଶନ କରିବା ପାଇଁ। ମୁଁ ହୋ ହୋଲା କଲା ପରେ ପୋଲିସ ଭାଇମାନଙ୍କୁ, ଅନ୍ୟମାନଙ୍କୁ, ସେ ଭୋଇମାନେ ମୋତେ ଭାରି ଭଲ ପାଆନ୍ତି, ମହାରଣା ଭଲ ପାଆନ୍ତି। ମୁଁ କହିଲି, ହରେ 4:30 ବାଜିଲା, ରଥ ଚାଲିବନି। ତାପରେ ରଥ ଦର୍ଶନ ବନ୍ଦ ହେଲା, ଘୋଡ଼ା ବନ୍ଧା ହେଲା, ଚାର ଖୋଲା ହେଲା, ଆଡ଼ କାଠ ଲୋଡ଼ ହେଲା, ରଥ ଚାଲିଲା ମାତ୍ର 20 ହାତ। ପୁରା ଘୋର ଅନ୍ୟାୟ, ଘୋର ଅନ୍ୟାୟ। ଏମିତି କେବେ ହୁଏ ନା। ମାତ୍ର 10 ହାତ ରଥ ଗଲା, ରହିଗଲା। କାଲି ଯେଉଁ ଖରା ଦ୍ୱିପହର, ସେଇ ଦ୍ୱିପହର ଖରାରେ ଧନ୍ୟବାଦ collector Khordha, commissioner police, DCP police, inspector, ADM, ଆମର ବାମୁଣ ନିଯୋଗ କର୍ମକର୍ତ୍ତା ମାନେ, ପୂଜାପଣ୍ଡା ନିଯୋଗ କର୍ମକର୍ତ୍ତା, ବଡ଼ୁ ମହାସ୍ୱାର ଏବଂ ସମର୍ଥା ବେହେରା ଭୋଇ ସବୁ ୟୁନିୟନ ସମସ୍ତେ ସହଯୋଗ କଲା ପରେ 3ଟା ବେଳେ ଖାଲି ରଥ ବୁହା। ଯାହା ହଉ ତାର ଅଛି କାଇଦା। ଯେତେବେଳେ ରଥ ରହିଗଲା, ସେଥିପାଇଁ ଆମେ କ'ଣ କରୁ, ସେ ଯେଉଁ ଆଡ଼ କାଠ, ଆଡ଼ କାଠ ତାକୁ ଟେକି ନେଇ ପଛପଟ ଚକ ପାଖ ଫିଟ୍ କରି ଇଆଡ଼େ ଘଣ୍ଟ ମାଡ଼ ହେଲେ ରଥ ଗଡ଼େ। କାଲି 12 ଥର ଗଲା ପରେ ବଢ଼େଇବାଙ୍କ ଛକ ବୁଲିଲା ରଥ। ଯାହା ହଉ ମୁଁ ସବୁ ଅଫିସରଙ୍କୁ ଧନ୍ୟବାଦ, Khordha collector, commissioner police, DCP, inspector, ADM, ସବୁ ସେବାୟତ, ସବୁ ଯୁବକ ସଂଘ, ପାଠାଗାର କାଲି କଳେ ବଳେ କୌଶଳେ ପ୍ରଭୁଙ୍କୁ ନେଇ ଆମେ ରାମେଶ୍ୱର ମନ୍ଦିର ପାଖେ ପହଞ୍ଚେଇ ଦେଲୁ ଏବଂ ସ୍ୱୟଂ ନିଜେ ଲିଙ୍ଗରାଜ, ବାସୁଦେବ, ଚନ୍ଦ୍ରଶେଖର, ରୁଙ୍କୁଣା ଏଇନା ମାଉସା ମନ୍ଦିରରେ, ରାମେଶ୍ୱର ମନ୍ଦିରରେ ପୂଜା ପାଉଛନ୍ତି। 9 ତାରିଖ ଦିନ ବାହୁଡ଼ା ହେବ, ଫେରିଯିବେ।